କମ୍ ପଇସାରେ ବହୁତ ଅସୁବିଧା ହେଉଛି ବାହାର ଜାଗାରେ ଚଳିବା। ଚାକିରି ନା ନିର୍ଯାତନା, କୁନି ଝିଅର ଦେହ ମା କ୍ଷୀର ଲୁହରି କଥା। ମୋର ଗୋଟେ ବର୍ଷର ଝିଅଟିଏ ଅଛି, ମୋ ହଜବେଣ୍ଡ ଏବେ 2 ବର୍ଷ ହେଲା ଡେଥ କରିଛନ୍ତି। ସରକାରୀ ଯନ୍ତ୍ରଣାରେ ଛଟପଟ ହେଉଛି ମାଟିଏ, ଲୁହ ଗଡ଼ାଉଛି ଜଣେ ନାରୀ, ହେଲେ ଶୁଣୁଛି ବା କିଏ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ, ଆମେ ଷୋହଳ ବ୍ୟାଚ କାମକୁ ରେଗୁଲାର କରନ୍ତୁ। ନା ପେଟକୁ ଅଣ୍ଟିଲା ଭଳି ଦରମା ମିଳୁଛି, ନା ଘର ପାଇଁ ସମୟ, ଏହାରି ଭିତରେ ପୁଣି ପର କରି ସବୁଦିନ ପାଇଁ ଆଖି ବୁଜି ସାରିଛନ୍ତି ସ୍ୱାମୀ, ଏକଲା ସଂଘର୍ଷ କରୁଛନ୍ତି ସସ୍ମିତା। ଝିଅର ଭବିଷ୍ୟତ ପୁଣି ତାଙ୍କ ବର୍ତ୍ତମାନର ଚିନ୍ତା, ଆଉ ଏହାରି ଭିତରେ ସରକାରୀ ପ୍ରତାରଣା ଖୁବ୍ କନ୍ଦାଉଛି, ଯନ୍ତ୍ରଣା ଦେଉଛି। ମୁଁ ବହୁତ ଅସୁବିଧାରେ ଚଳୁଛି, ଦୟାକରି ମୋତେ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ରେଗୁଲାର କରନ୍ତୁ ଏବଂ ଟ୍ରାନ୍ସଫର କରିକି ବି ନିଅନ୍ତୁ। ଏଠି ମୁଁ ଛୁଆଟେ ଧରିକି ବହୁତ ଅସୁବିଧା ହେଉଛି, ମୋ ବାପ ଘରକୁ ମୁଁ ଯିବାକୁ ଚାହୁଁଛି, ଟ୍ରାନ୍ସଫର ବ୍ୟବସ୍ଥା ନାହିଁ, ରେଗୁଲାର ହେଇନି ବୋଲି ଅନଲାଇନ୍ ବି ସୋ କରୁନି, ଆର ବର୍ଷ ଚେଷ୍ଟା କରିଥିଲି। ଝାରସୁଗୁଡ଼ା ପ୍ରଜରାଜ ନଗର ଓପିଏମ୍ ସରକାରୀ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟତ୍ରୀ ସସ୍ମିତା ଜେନା 1 ବର୍ଷର ଛୁଆକୁ କୋଳରେ ଧରି କାନ୍ଦି କାନ୍ଦି ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପଦଳୀ ପାଇଁ ଗୁହାରି କରୁଛନ୍ତି। ସସ୍ମିତା 2015 ସଂସ୍କୃତ ଶିକ୍ଷକ ଭାବରେ ବ୍ରଜରାଜ ନଗରରେ ପାଠ ପଢ଼ି ଆସୁଛନ୍ତି। 2022 ରେଗୁଲାର ହୋଇଥିଲେ ମଧ୍ୟ ଏନେଇ ସରକାରୀ ସ୍ତରରେ କୌଣସି ନୋଟିସ୍ ନ ଆସିବା କାରଣରୁ ତାଙ୍କ ଟ୍ରାନ୍ସଫର ହୋଇପାରୁନଥିବା କହିଛନ୍ତି ସସ୍ମିତା। ମୁଁ ସରକାରଙ୍କୁ ନିବେଦନ କରୁଛି, ଗୋଟେ ମା ନିବେଦନ କରୁଛି, ଆପଣଙ୍କୁ ଗୋଟେ ମା ଭିକ୍ଷା ମାଗୁଛି, ଗଣଶିକ୍ଷା ମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ମୋତେ ଟ୍ରାନ୍ସଫର ବ୍ୟବସ୍ଥା କରନ୍ତୁ, ଆମକୁ ରେଗୁଲାର କରନ୍ତୁ, ଆମେ ବହୁତ ଅଭାବ ଅସୁବିଧାରେ ଚଳୁଛୁ, ଆଉ କେତେ ଦିନ ଅପେକ୍ଷା କରିବୁ, ସାହାଯ୍ୟ କରନ୍ତୁ ଆମକୁ। ଏ ଛୁଆଟାର ମୁହଁକୁ ଯାଇକି ଆମକୁ ଟ୍ରାନ୍ସଫର, ମୋତେ ଗୋଟେ ମାଆକୁ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଆମକୁ। କଟକରେ ଶିକ୍ଷକ ଥିବା ତାଙ୍କ ସ୍ୱାମୀଙ୍କ କରୋନାରେ ମୃତ୍ୟୁ ହେଲା, ସେତେବେଳେ ସେ 5 ମାସର ଗର୍ଭବତୀ ଥିଲେ। ତା ପରଠୁ ଶ୍ୱଶୁର ଘର ଲୋକେ ତାଙ୍କୁ ଘରେ ପଶାଇ ଦେଲେନି, ବାଧ୍ୟ ହୋଇ ସେ ମା ଘରେ ରହି ଝିଅକୁ ଜନ୍ମ ଦେଇଥିଲେ। ବାହାର ଜିଲ୍ଲାରେ ଚଳିବା ସହ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍କୁଲ ଓ ଛୋଟ ଛୁଆକୁ ସମ୍ଭାଳିବାରେ ବହୁତ ଅସୁବିଧା ହେଉଥିବା କହିଛନ୍ତି ସସ୍ମିତା। ଯେତେବେଳେ ମ୍ୟାଟର୍ନିଟି ଲିଭ୍ ନେଇକି ସ୍କୁଲରୁ ଗଲି, ସେତେବେଳେ ଶାଶୁଘର ସେତେ ମୋତେ ଆକ୍ସେପ୍ଟ କଲେନି, ତ ମୁଁ ତାପରେ ଆମ ଘରେ ରହିଲି, ତାପରେ ଛୁଆଟେ ହେଲା, ମୁଁ ଏଠାକୁ ଆସିଲି। କିନ୍ତୁ ମୋ ଘରେ ବି ସାର୍ ମୋ ବାପା ନାହାନ୍ତି, ଆଉ ମୋ ଭାଇ ଭାଉଜ ଝିଅଟେ, ଆଉ ମା ଭଉଣୀ, ବୋଉ ବି ବୁଢ଼ୀ ହେଲେଣି, କିଛି କରିପାରୁନାହାନ୍ତି। ତେଣୁ ଆଜ୍ଞା ମୁଁ ଏଠି ଏକା ବହୁତ ହଇରାଣ ହେଉଛି, ମୋର ଛୁଆଟାକୁ ମୁହଁକୁ ଚାହିଁକି ଛୁଆଟାକୁ କରିବାକୁ କେହି ଏଠି ନାହାନ୍ତି, ବୋଉ ଆସିଲେ ବି ଅଳ୍ପ ଦିନ ରହିକି ପଳାଏ, ଘରେ ମୋର କେହି ନାହାନ୍ତି, ତୁରନ୍ତ ମୋତେ ଟ୍ରାନ୍ସଫର କରାଯାଉ, ମୋ ଛୁଆଟା ପାଇଁ ସାର୍ ମୋତେ ମୋ ଘରକୁ ଟ୍ରାନ୍ସଫର କରାଯାଉ, ମୋର ଆଉ କେହି ନାହାନ୍ତି, ମୋ ବାପ ଘର ହିଁ ସାହା ଘର ସାର୍। ଝାରସୁଗୁଡ଼ାରେ ଭାଇରାଲ ହେଉଥିବା ସସ୍ମିତା ଜେନା ମ୍ୟାଡ଼ାମଙ୍କ ଭିଡ଼ିଓଟି ଦେଖିସାରିଲା ପରେ ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟତ୍ରୀଙ୍କ ମନରେ ଗୋଟିଏ ଆନ୍ଦୋଳିତ ହୋଇଛି ଯେ ଏପରି ଦୁଃଖ କଷ୍ଟରେ ଶିକ୍ଷକ ଶିକ୍ଷୟତ୍ରୀମାନେ ଘରଠୁ 500 କିଲୋମିଟର ଦୂରରେ ରହି ନିଜର କର୍ମ ସଂସ୍ଥାନ ପାଇଁ ରହି କାର୍ଯ୍ୟ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀକୁ ଯେଉଁ ଗୁହାରି କରାଇଛନ୍ତି ତାହାକୁ ଆମ ସଂଘ ନ୍ୟାର୍ଯ୍ୟତିତ ବୋଲି ଭାବୁଛି ଏବଂ ତାଙ୍କ ପଛରେ ଦୃଢ଼ତାର ସହିତ ଛିଡ଼ା ହୋଇଛି। କେବଳ ସସ୍ମିତା ଜେନା ମ୍ୟାଡ଼ାମ ନୁହେଁ, ଏମିତି ଶହଶହ ସସ୍ମିତା ଜେନା ମ୍ୟାଡ଼ାମ ଅଛନ୍ତି ଯେଉଁମାନେ ଆଜି ଘରଠୁ 500 କିଲୋମିଟର ଦୂରେ ଅନେକ ଅସୁବିଧା ସୁବିଧା ଭୋଗ କରୁଛନ୍ତି। ତେଣୁ ମ୍ୟାଡ଼ାମଙ୍କୁ ସମର୍ଥନ କରି ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ ରଖୁଛି, ଯଥାଶୀଘ୍ର ଟ୍ରାନ୍ସଫର ପଲିସିଟିକୁ ପରିବର୍ତ୍ତନ କରି ଗୋଟେ ସୁନ୍ଦର ଟ୍ରାନ୍ସଫର ପଲିସିଟି ଅଣାଯାଉ, ଯାହାଫଳରେ ସାରା ଶିକ୍ଷକ ସମାଜଙ୍କ ମନରେ ପାଠପଢ଼ା ପ୍ରତି ଆଗ୍ରହ ଆହୁରି ସୃଷ୍ଟି ହେବ। ଚାକିରିର ତହକଞ୍ଚ ପୁଣି ଜୀବନ ଯନ୍ତ୍ରଣା, ସରକାରଙ୍କୁ ଆକୁଳ ନିବେଦନ କରୁଛି, ହେଲେ ମାଙ୍କ ସମାନ ଆଉ ନାରୀଙ୍କ କଥା କହୁଥିବା ସରକାର ଏ ମାର ଚିତ୍କାର କେବେ ଶୁଣୁଛନ୍ତି ଦେଖିବା କଥା। ସାହାଯ୍ୟ କରନ୍ତୁ ଆମକୁ, ଛୁଆଟାର ମୁହଁକୁ ଯାଇକି ଆମକୁ ଟ୍ରାନ୍ସଫର, ମୋତେ ଗୋଟେ ମାଆକୁ ନ୍ୟାୟ ଦିଅନ୍ତୁ। ଝାରସୁଗୁଡ଼ାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଆର୍କସ ନ୍ୟୁଜ।